শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ ষড়বিংশ অধ্যায়। ষড়বিংশରେ ଇନ୍ଦ୍ର କ୍ରୋଧେ ବରଷା କରୁ ବ୍ରଜେବାଦେ। ଶ୍ରୀକୃଷ୍ଣ ତୋଳି ଗିରି କରେ ଗୋରୁ ଗୋପାଳ ରକ୍ଷା କଲେ। ପରୀକ୍ଷ ମୁଖକୁ ଅନାଇ ଶୁକ କହନ୍ତି ତୋଷ ହୋଇ। ଶ୍ରୀ ଶୁକ ଉବାଚ ରାଜନ ଶୁଣ ପରିମାଣି। ସ୍ୱର୍ଗେ ଜାଣିଲା ବଜ୍ରପାଣି। କୃଷ୍ଣର ଦେଖି ଦୁଷ୍ଟପଣ କୋପେ କମ୍ପିଲା ସୁରରାଣ। କହଇ ଦେବଙ୍କୁ ବସାଇ ମେଘ ପବନକୁ ଅଣାଇ। ପ୍ରଳୟକାରୀ ମେଘଗଣ ଅନାଇ କହେ ମଘବାନ। ଶୁଣ ବଚନ ମେଘମାଳେ ମୋ ପୂଜା ଭାଙ୍ଗିଲେ ଗୋପାଳେ। ଯଶୋଦା ସୁତ କୃଷ୍ଣ ବୋଲେ ଗୋପାଳେ ମୋତେ ନ ମାନିଲେ। ବାଳକ କୃଷ୍ଣ ବୋଲି ନାମ ତାହାର ବୋଲେ ଏଡ଼େ କର୍ମ। ମନୁଷ୍ୟ ହୋଇ ବଳିଆର ପୂଜା ଭାଙ୍ଗିଲା ଗୋପେ ମୋର। ଗୌଡ଼େ କୃଷ୍ଣ ସଙ୍ଗେ ଭୋଳ ମୁଁ ଆଜ ପୁରାଇବି କାଳ। ଏ ଅପମାନ କେବା ସହି ସ୍ୱର୍ଗରେ ଇନ୍ଦ୍ର ପଦ ବହି। ସମ୍ପଦ ମତ ଗର୍ବ ଅନ୍ଧେ ସିନ୍ଧୁ ତରିବେ ବାଲି ବନ୍ଧେ। ଦଦରା ନାବେ ଜେହ୍ନେ ବସି ସମୁଦ୍ର ତରଣେ ସାହସୀ। ଭବ ତରଣେ ପଥ ଲୋଡ଼ି ପଣ୍ଡିତେ ଧର୍ମ ଶାସ୍ତ୍ର ଛାଡ଼ି। ହେମନ୍ତ ମଣିଲେ ଗୋପାଳେ ନନ୍ଦ ଗୋପାଳ ପୁତ୍ର ବୋଲେ। ବାଳକ ଶପଥ ବରସ ତା ବୋଲେ କରିଲେ ବିଶ୍ୱାସ। ବାଳୁତ ପ୍ରାୟ ଖେଳୁଥାଇ ପାଠ ପଠନ ନ ଜାଣଇ। ଗାଈ ଚରାଇ ବନେ ବନ ଗୋପଙ୍କ ସଙ୍ଗେ ବେଣୁ ସ୍ୱନ। ପଣ୍ଡିତ ପ୍ରାୟ ତାକୁ ମଣି ମୋହର ମହିମା ନ ଜାଣି। ଏଡ଼େ ଅନୀତି ଆଚରିଲେ ଆଜ ସଂଗ୍ରାମ କୃଷ୍ଣ ତୁଲେ। ଜାଣିବା କୃଷ୍ଣ ଆଶ୍ରେ କରି କେମନ୍ତେ ଥିବେ ଗୋପପୁରୀ। ଗୋରୁ ଗୋପାଳ କୃଷ୍ଣ ଆଦି ଏ ମୋର ଯଜ୍ଞ ଭଙ୍ଗେବାଦୀ। ଏହାଙ୍କୁ କର ବେଗେ ନାଶ ଆବରି ବୃନ୍ଦାବନ ଦେଶ। ତୁମ୍ଭେ ପ୍ରଳୟ ଚାରି ମେଘେ ଗୋପେ ବରଷ ଯାଇ ବେଗେ। ଶୁଣ ପବନ ଅଣଚାଶ ଏ ଚାରି ମେଘେ ତୁମ୍ଭେ ମିଶ। ବିଜୁଳି ଘୋର ନାଦ ଘେନି ଶବଦେ କମ୍ପାଅ ମେଦିନି। ବଜ୍ରପାଷାଣ ସଙ୍ଗେ ବାରି ବରଷ ଘୋର ନାଦ କରି। ମୁଁ ପୁଣ ତୁମ୍ଭ ପଛେ ଥାଇ ଐରାବତ କୁଆରୋହି। ବଜ୍ର ମାରିବି ନିରନ୍ତରେ ଅନଳ ଜ୍ୟୋତି ପରଖରେ। ନନ୍ଦ ସମ୍ପଦ କରି ନାଶ ତେବେ ଯେ ମୋର ମନ ତୋଷ। ରିପୁ ନ ସାଧନ୍ତି ଯେ ପ୍ରାଣୀ ତାହାଙ୍କୁ ମନୁଷ୍ୟ ନ ଗଣି। ଶୁକ କହନ୍ତି ରାଜାଗେ ଇନ୍ଦ୍ରର ବୋଲେ ଚାରି ମେଘେ। ପ୍ରଚଣ୍ଡ ଶୀତ ବାତ ତୁଲେ ପବନ ବେଗେ ଚଳିଗଲେ। ଗୋପନଗର ସୀମା ଯେତେ ରୁନ୍ଧିଲେ ଦିଗ ଶୂନ୍ୟ ପଥେ। ବିଜୁଳି ନାଦ ଖର ତର ଦିବସେ କଲେ ଅନ୍ଧକାର। ପବନ ଘୋର ନାଦ କରି ଶବଦେ କମ୍ପେ ବସୁନ୍ଧରୀ। ହସ୍ତିର ଶୁଣ୍ଢ ପ୍ରାୟ ଜଳ
ଧାରା ବରସନ୍ତି ଗହଳ, ଜଳର ସଙ୍ଗେ ଶିଳା ପଡ଼ି, ଶବଦ ମେଘ ଘଡ଼ଘଡ଼ି, ଦଣ୍ଡକେ ଉଛୁଳିଲା ମହି, ସ୍ଥଳ ଗଭୀର ନଦୀ ସଇ, ଶୀତ ପବନ ସଙ୍ଗେ ବାରି, କମ୍ପନ୍ତି ଗୋପ ନର ନାରୀ। ଗୋପାଳେ ଦେଖି ବିପରୀତ, ବୋଇଲେ ହୋଇଲୁ ଅନାଥ, ଯଶୋଦା ନନ୍ଦନର ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ବାଳ ବଚନ ସତ୍ୟ କରି, ଅନାଥ ହେଲା ଗୋପପୁରୀ। କାହାରେ ପଶିବୁ ଶରଣ, ଅକାଳେ ହୋଇଲା ମରଣ। ଅନାଥ ହୋଇଲା ଗୋକୁଳ, ଡାକନ୍ତି ରଖ ଆଦି ମୂଳ। ହେ କୃଷ୍ଣ ତୋର ବୋଲ କରି, ନିଶ୍ଚେ ବୁଡ଼ିଲା ଗୋପପୁରୀ। ଗୋରୁ ଏ ଶିଳା ଜଳେ କମ୍ପି, କୃଷ୍ଣଙ୍କୁ ଚାହାନ୍ତି ନିରୋପି। ଲାଞ୍ଜ ଆଛାତି ଅଧୋମୁଖେ, ମିଳିଲେ ଗୋବିନ୍ଦର ପାଖେ। ବୃଦ୍ଧ ବାଳକେ ଥରହର, ଡାକନ୍ତି ରଖ ଦାମୋଦର। ତୋତେ ଶରଣ ଗୋପପୁର, ତୁ ନାଥ ଆମ୍ଭ ବଳିୟାର। ଥୋକେ ବୋଲନ୍ତି କୃଷ୍ଣ ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ଏକାହୁ ରଖିବ ଗୋକୁଳ, ବାଇ ପରାଏ ନନ୍ଦ ବାଳ। ସକଳେ ହୋଇଲୁ ନିରେଖ, ଡାକନ୍ତି ରଖ ପଦ୍ମମୁଖ। ମଧୁସୂଦନ ଚକ୍ରଧର, ଅନାଦି ଧର୍ମ ନିରାକାର। ତୋର ଶରଣୁ ଅନ୍ୟ ନାହିଁ, ରଖ ଗୋକୁଳ ଭାବଗ୍ରାହୀ। ଇନ୍ଦ୍ରର ହୋଇଲୁ ବୈରୀ, ବୁଡ଼ିଲା ଗୋପପୁର ଶିରୀ। ସକଳେ ହୋଇଲୁ ନିରାଶ, ଛାଡ଼ିଲୁ ଜୀବନର ଆଶ। ଗୋପର ଦେଖିଣ ବିକଳ, ହସି ବୋଲନ୍ତି ଆଦି ମୂଳ। ଏ ଅପଋତୁ ବରଷଣ, ପ୍ରଚଣ୍ଡ ପବନ ପାଷାଣ। ବରଷା ଋତୁ ଏ ନୁହଁଇ, ଇନ୍ଦ୍ର ବରଷେ କୋପ ବହି। ବାସବ ମୋତେ ନ ଜାଣଇ, ମନୁଷ୍ୟ ପ୍ରାୟ କମଣଇ। ମୋହର ଜୀବନ ଗୋକୁଳ, ଏହାଙ୍କୁ କରଇ ଆକୁଳ। ମୋତେ ସେ କଲା ଏଡ଼େ କର୍ମ, ଭୋଳେ ହୋଇଲା ମତି ଭ୍ରମ। ପୂର୍ବେ ଅଛି ତପଦାହି, ମୋହର ପାଦେ ଚିତ ଦେଇ। କେମନ୍ତେ ନାସିବି ସମ୍ପଦ, ମୋହର ଦେଲା ଇନ୍ଦ୍ର ପଦ। ଏହାର ଗର୍ବ ଆଜ ନାସି, ପୁଣି ମୁଁ ସ୍ଥାପିବି ବିଶ୍ୱାସୀ। ମୋହର ଭାବ ଯେ ଜାଣଇ, ତାହାର ଦେହେ ଗର୍ବ ନାହିଁ। ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳ ନେ ଅବତାର। ମୋର ସମ୍ପଦ ଗୋପପୁରୀ, ମୁହିଁ ସେ ଗୋପପୁର ଶିରୀ। ମୋତେ ମାରିବ ବୋଲି କୋପେ, ଇନ୍ଦ୍ର ହିଁ ଆସିଅଛି ଗୋପେ। ହସ୍ତିର କନ୍ଧେ ଇନ୍ଦ୍ର ଥାଇ, ବଜ୍ର ମାରଇ ମୋତେ ଚାହିଁ। ଆଜ ମୁଁ ରଖିବି ଗୋକୁଳ, କେଶହୁ ଗୋରୁଙ୍କ ବିକଳ। ଏତେ ବିଚାରି ଗୋପୀନାଥ, ବଢ଼ାଇ ଦେଲେ ବାମ ହସ୍ତ। ପର୍ବତ ଥିଲା ନଦୀ ତୀରେ, ଗୋବିନ୍ଦ ଉପାଡ଼ିଲେ କରେ। ଛତ୍ର ପ୍ରାୟକ ଗିରି ତୋଳି, ଡାକନ୍ତି ପ୍ରଭୁ ବନମାଳି। ହେ ତାତ ମାତ ଗୋପବାଳେ, ବହନ ପଶ ଗିରି ତଳେ। ଗୋରୁ ଗୋପାଳ ଆଦି କରି, ସର୍ବସମ୍ପଦ ନର ନାରୀ। ନିର୍ଭୟ ହୋଇ ସର୍ବେ ପଶ, ମନେ ନ କର କିଛି ତ୍ରାସ।
ହସି ବୋଲନ୍ତି ପିତବାସ, ତୁମ୍ଭେ ଯେ ମୋହର ବିଶ୍ୱାସ। ମୋହର କରେ ଗିରି ଥିବ, ତୁମ୍ଭ ଉପରେ ନ ପଡ଼ିବ। ପୁଷ୍ପ ଉଶ୍ୱାସଟି ମୋତେ, ତୁମ୍ଭେ ନ ଯାଅ ପରତେ। ତୁମ୍ଭର ହିତେ ଗିରିବର, ଦେଖ ତୋଳିଲି ବାମ କର। ତୁମ୍ଭେ ଯେ ମଲେ ହତ୍ୟା ମୋର, କହନ୍ତି ପ୍ରଭୁ ଦାମୋଦର। ମୋହର ବୋଲେ ଯଜ୍ଞ ଭାଙ୍ଗି, ଏବେ ହୋଇଲ ଇନ୍ଦ୍ରେ ଗଞ୍ଜି। ମୁଁ ଆଜ ରଖିବି ତୁମ୍ଭଙ୍କୁ, କି ପାଇଁ ଡର ବାସବକୁ। ମନେ ନ କର କିଛି ତ୍ରାସ, ନିର୍ଭୟ ଚିତ୍ତେ ସର୍ବେ ପଶ। କୃଷ୍ଣ ବଚନେ ସୁଖ ଭୋଳେ, ପଶିଲେ ପର୍ବତର ତଳେ। ଯାହାର ଘରେ ଯେତେ ଦ୍ରବ୍ୟ, ପଶିଲେ ସଙ୍ଗେ ଘେନି ସର୍ବ। ଗିରି ଗର୍ତ୍ତରେ ଗଲେ ପଶି, ଗୋବିନ୍ଦ ବଚନେ ବିଶ୍ୱାସୀ। ଦାସ ବତ୍ସଳ ବନମାଳି, ପୁଷ୍ପର ପ୍ରାୟ ଗିରି ତୋଳି। ବାମ ଅଙ୍ଗୁଳି ଅଗ୍ରଭାଗେ, ଗୋବିନ୍ଦ ବସାଇଲେ ରଙ୍ଗେ। ଅଙ୍ଗୁଳି ଅଗ୍ରେ ଗିରି ଦେଖି, ଭୟେ ବୁଝିଲେ ସର୍ବେ ଆଖି। ଗୋପୀଏ ଗୋରୁଙ୍କର ମେଳେ, ଅନାଇ କାନ୍ଦନ୍ତି ବିକଳେ। ବୋଲନ୍ତି ଏବେ ନାଶ ଗଲୁ, ଗିରି ଗର୍ତ୍ତରେ ପ୍ରାଣ ଦେଲୁ। 7 ବରଷ ପୁଅ କରେ, ପର୍ବତ ଅଙ୍ଗୁଳି ଉପରେ। ଏ କେତେବେଳ ଧରିଥିବ, ପବନ ବହିଲେ ପଡ଼ିବ। କୋପ କରିଛି ଇନ୍ଦ୍ର ରାଜା, ଆମ୍ଭେ ନ ଦେଲୁ ବଳି ଭୋଜା। ନନ୍ଦର ସୁତ ଆମ୍ଭ କାଳ, ତା ବୋଲେ ନସିଲୁ ସକଳ। ହେମନ୍ତେ ପର୍ବତକୁ ଚାହିଁ, କୃଷ୍ଣର ଅଙ୍ଗୁଳି କି ଧ୍ୟାଇ। ସମସ୍ତ ଚକ୍ଷୁ ଏକ ମେଳେ, ଥୋଇଲେ କୃଷ୍ଣ କର ସ୍ଥଳେ। ক্ষুধা পিপাসে নাহি মন, নিমেষ কলে 7 দিন। কৃষ্ণর মায়া যোগ বলে, রাত্র দিবস ন জানিলে। ইন্দ্র যে শূন্যে রহিথিলা, শপথ দিন বরসিলা। প্রয়কারী মেঘমাଳ, ফুটিণ হইলে ନିର୍ଜଳ। ପବନ ଚଳି ନ ପାରିଲେ, ଅଳପ ଅଳପ ବହିଲେ। ବିଜୁଳି ମେଘେଳି ନ ହେଲା, ଶବଦ ନିଶ୍ଚଳ ହୋଇଲା। ଶ୍ରମ ପାଇଲା ସୁରପତି, ଜାଣିଲା ନିଶ୍ଚୟ ଶ୍ରୀପତି। ଇନ୍ଦ୍ରର କରେ ଶସ୍ତ୍ର ନାହିଁ, ବୋଲଇ ମେଘ କୁଅ ନାହିଁ। ଆଉ କି ଗର୍ବ ଅଛି ମୋର, ଗିରି ତୋଳିଲେ ଦାମୋଦର। ରଖିଲେ ଗୋପପୁର ଶିରି, ଆସ ହୋ ଯିବା ନିଜ ପୁରୀ। ହେମନ୍ତ ବୋଲି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା। କୃଷ୍ଣ ଯେ ଥିଲେ ଗିରି ତୋଳି, ଜାଣିଲେ ମେଘେ ଗଲେ ଚଳି। ବୋଲନ୍ତି ଗୋପାଳଙ୍କୁ ଚାହିଁ, ବାହାର ହୁଅ ବେଗ ହୋଇ। ଗଗନ ନିର୍ମଳ ଦିଶିଲା, ରବି କିରଣ ପ୍ରକାଶିଲା। ସକଳ ଜଳ ନଦୀ ମାର୍ଗେ, ପଶିଲେ ସମୁଦ୍ରର ଗର୍ଭେ। ପବନ ବହିଲା ଉଶ୍ୱାସ, ଦିଶିଲା ବନ ଦିଗ ଦେଶ। ଏବେ ବାହାର ହୁଅ ବେଗେ, ନିର୍ମଳ ବନ ଭୂମି ଭାଗେ। ପର୍ବତ ଧରି ନ ପାରଇ, ପଡ଼ିଲେ ମୋର ଦୋଷ ନାହିଁ। ଶୁଣି ଗୋପାଳେ ଥରହର, ବାହାର ହୋଇଲେ ସତ୍ୱର। ଯେ ଯାହା ଧନ ଦ୍ରବ୍ୟ ଲଇ, ବୃଦ୍ଧ ବାଳକ ବତ୍ସା ଗାଇ।
ବାହାର ହୋଇଲେ ସକଳେ କୃଷ୍ଣ ଚାହିଁଲେ ଗିରି ତଳେ ଦେଖିଲେ ଗର୍ତ୍ତେ କେହି ନାହିଁ ଗୋପୀ ଗୋପାଳ ବର୍ଷା ଗାଇ ପରମାନନ୍ଦ ତୋ ସମନେ ଗିରି ସ୍ଥାପିଲେ ଯଥାସ୍ଥାନେ ଦେଖନ୍ତି ସର୍ବଦେବତାଏ ଶୂନ୍ୟ କରନ୍ତି ଜୟ ଜୟ ସ୍ଥାନେ ନିବେଶୀ ମହାଗିରି ଗୋପେ ମିଳିଲେ ନରହରି କୃଷ୍ଣକୁ ଦେଖି ଗୋପବାଳେ ଧରନ୍ତି ଜଣେ ଜଣେ କୋଳେ ଦଧି ଅକ୍ଷତ ଜଳ ଘେନି କୃଷ୍ଣକୁ ସିଞ୍ଚନ୍ତି କାମିନୀ ନନ୍ଦ ରୋହିଣୀ ଯଶୋବନ୍ତୀ କୃଷ୍ଣକୁ କୋଳ ଯେ କରନ୍ତି ଆଶିଷ ଦିଅନ୍ତି ସ୍ନେହ ଭରେ ଘୋର ଜଲେ ପନ୍ତି ଶରୀରେ ଆକାଶେ ଥାଇ ଦେବ ନାରୀ ସିଦ୍ଧ ଚାରଣେ ସ୍ତୁତି କରି ଦୁନ୍ଦୁଭି ବାଦ୍ୟ ଗୀତ ନାଦେ ଗନ୍ଧର୍ବେ ମଙ୍ଗଳ ଶବଦେ ପୁଷ୍ପ ବରଷି ସ୍ତୁତି କରି ରଙ୍ଗେ ନାଚନ୍ତି ଅପସରି ଦିନକୁ ଦିନ ତିରସ ଗୋକୁଳେ ରାମ ହୃଷିକେଶ କୃଷ୍ଣ ମହିମା ଦେଖି ଜନେ ଆନନ୍ଦ ଗୋପାଳଙ୍କ ମନେ ହରି ମହିମା ହୃଦେ ଧରି ଦିନ ବଞ୍ଚନ୍ତି ଗୋପ ନାରୀ ସେ ଗିରିଧାରୀଙ୍କର ପାଦେ ମୋ ମନର ମୁଁ ଅପ୍ରମାଦେ ଚରଣ କମଳେ ମୋ ଆସ କହଇ ଜଗନ୍ନାଥ ଦାସ।